गछ पत्र भाई आजबेस्टर भी पूरा सुविधा उड़े नहीं आजबेस्टर उड़े नहीं सब सुविधा गवर्नमेंट को भी हां हां अच्छी खाद्य सब नष्ट हो जाई छी दियो खाद्य सब नष्ट हो जाई आ धान नष्ट 8 नंबर गछ एठी भांगी जाई जे कालिया भटर सामने रे वार्ड मेंबर घर गछ भांगी जाई जे एटा गंगारी गछ भांगी जाई जे आ एठी कोन हमर जे कांट्रैक्ट गार वार्ड मेंबर बार बार बोलते इलेक्ट्रिकल तक ऊपर पड़े जावार संभावना दिला वार्ड मेंबर किछि कहले ताको घर भांगी बोले ताको घर ऊपर गछ कैमरामैन टिके देखो ताको घर ऊपर गछ पड़े रास्ता ब्लॉक अछि गाड़ी किछि जाय पारना मार्केट को गाड़ी हम रास्ता
NH49 କାପୁଡି ଜିପି ଗିଧଘାସ 8 ନମ୍ବର ୱାର୍ଡରେ ଗଛ ଭାଙ୍ଗି ଘର ସବୁ ମାନେ ନଷ୍ଟ ହେଇଗଲାଣି। ଇଲେକ୍ଟ୍ରି ବାଲା କାହିଁ ଆଜି ପର୍ଯ୍ୟନ୍ତ ଇନା ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି ତ କଣ ୟାର କିଛି ବ୍ୟବସ୍ଥା କରୁନ। ଆମେ ଘର ଭାଙ୍ଗିକି ରହିଲା ଲୋକ ମରିଲେ। ନିଜ ଘର ଯୋଉଟା ବହୁତ କଷ୍ଟରେ ବନେଇଥିଲେ ତାଙ୍କ ଉପାଧି ପାଇବା ଆଗରୁ ପୁରା ଭାଙ୍ଗି ଚୁରମାର ହେଇଯାଇଛି। ଏ 10 ନମ୍ବର ଗଛ ଭାଙ୍ଗି ପୁରା ଚୁରମାର ହେଇଯାଇଛି ଘର। ରାସ୍ତା ପୁରା ବନ୍ଦ ରହିଛି। କେତେ କେବିର ଇଲେକ୍ଟ୍ରିକ ଲାଇନ ସପ୍ଲାଇ ହଉଛି ସେଟା ପୁଣି ଭାଙ୍ଗି କରି ରାସ୍ତା ଉପରେ ପଡିଛି। କୋଉ ଭୁଲ କାରଣ ବଶତଃ କିଏ ଯଦି ଲାଇନ ଦେଇଦେବେ ଲୋକ କରେଣ୍ଟ ଖାଇକରି ମରିଯିବାଟା ଭଲ କି? ଲୋକ ପାଇଁ ଆମ ପାଇଁ ଲୋକ ନାହିଁ। ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଅଫିସରୁ କେହି ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ବହୁତ ଟାଇମ ହେଇଗଲାନି। ବର୍ଷା ବନ୍ଦ ହେଇଯାଇଛି, ବାତ୍ୟା ବନ୍ଦ ହେଇଯାଇଛି, ଇଲେକ୍ଟ୍ରିକ ବୋର୍ଡ ରୋଡ ଉପରେ ପଡିଛି, ମେନ୍ କରେଣ୍ଟ ରୋଡ ଉପରେ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। କଣ ତାର କିଛି ସୁବିଧା ନାହିଁ। ରାସ୍ତା ସବୁ ବ୍ଲକ ହେଇଛି, ମେନ୍ କରେଣ୍ଟ ରୋଡ ଉପରେ ଛୋଟ ପିଲା ଗାଁରେ ବୁଲୁଛନ୍ତି। ଘର ଭାଙ୍ଗି ଯାଇଛି। ଆମ ଇଲେକ୍ଟ୍ରିକ ପୂର୍ବତନ ଇଲେକ୍ଟ୍ରିକ ଯୋଗାଯୋଗ କରିଥିଲେ ତାଙ୍କ ଶାଳ 11 ନମ୍ବର ଗଛ ଆମ ଗୁନା ମହୋତ୍ସବର ଆର୍ମି ଯିଏ ଅଛନ୍ତି ତାଙ୍କ ଗଛ ଘର ସାଇଡର ଗଛ ଭାଙ୍ଗିଗଲେ ରାସ୍ତା ବ୍ଲକ ଅଛି। ଲିମ୍ବ ଗଛ ପୁରା ମଝିରୁ ଭାଙ୍ଗି ଯାଇଛି। 11ତମ ଗଛ ଗାଁ ମଝି ରାସ୍ତା ଉପରେ। 12ତମ ଗଛ ସୋନାରୀ ଗଛ ରାସ୍ତା ଉପରେ ଭାଙ୍ଗି ଯାଇଛି। ଗଛ ବହୁତ ଦୂର ଅଛି କିନ୍ତୁ ତା ଡାଳ ପଣସ ଗଛ ମୂଳରେ ପଡିଛି। ପୁରା ବଡ ଡାଳ। ରାସ୍ତା ଅଳ୍ପ ମଧ୍ୟ ବହୁତ 13 ନମ୍ବର ଗଛ ଆମ୍ବ ଗଛ ପଡ଼ିଗରି ରାସ୍ତା ମଧ୍ୟ ପୁରା ରୋଡ ଅଛି। କେହି ଯାତ୍ରୀ ଯିବା ଆସିବାର ପ୍ରୋବ୍ଲେମ ଅଛି। ଘରର ସମସ୍ତ ପଡ଼ିଛି। ଏଠି ଆମର ବୋହୂ ତାଙ୍କ ନାତି ଠିଆ ହେଇଛନ୍ତି ରାସ୍ତା ଉପରେ, ଭାବୁଛନ୍ତି କେମିତି ଗଛକୁ ସାଇଡ କଲେ ଲୋକମାନଙ୍କର କିଛି ଉନ୍ନତି ହବ। ସେ ଲାଗୁଛନ୍ତି କିନ୍ତୁ ବହୁତ ଦୁଃଖିତ ଅଛନ୍ତି। ଏଠି 13ତମ ଗଛ ସୋନାରୀ ଗଛ 14ତମ ଗଛ ସୋନାରୀ ଗଛ ଭାଙ୍ଗି ରୋଡ ଉପରେ ପଡିଛି। 14 ନମ୍ବର ଗଛ ଆମ ଗାଁରେ 14ଟା ଗଛ ଭାଙ୍ଗି ସାରିଲାଣି। ଏଇଟା 15ତମ ଗଛ ଯାହାର ଯିଏ କେବଳ ତାଙ୍କ ଗଛ ତାଙ୍କ ନିଜ ଗଛ ତାଙ୍କ ନିଜ ଜାଗାରେ ଅଛି ଗଛ ତାଙ୍କ ଗଛ ଭାଙ୍ଗି ଦେଇଥିଲେ ଲୋକର ଟେକା ପିଟି କରିବେ। ନିଜ ଲୋକ ୟା ବାଡ଼ିଆକୁ ଦେବେ ତାଙ୍କ ବହୁତ କଷ୍ଟ କରୁଛନ୍ତି। ଗଛ ନିଜ ଗଛ ଭାଙ୍ଗିଛି। ବଡ଼ ଗଛ ଯେତେ କାଟିଲେ ଗଛ ବଡ଼ କରୁଥିଲେ ତେଲ ପାଇଁ ଗଛକୁ ବଡ଼ କରିଥିଲେ ତାଙ୍କ ଗଛ ଭାଙ୍ଗିଯାଇଛି। କଣ ଉପକୃତ ରହିବେ ଜାଣିପାରୁଛନ୍ତି। ଭାଙ୍ଗି ଯାଇଛି ଚାଳରୁ ଉଡ଼ି ଯାଇଛି। ଏତେ ଗଛ ପବନ ଏତେ କଣ ବର୍ଷା ହେଲା ଯେ ଗଛ ଉଡ଼ି ପଡ଼ିଛି। ଆଜ୍ଞା ଏଠି ବର୍ଷା ଏତେ ମାତ୍ରାରେ ହେଲା ଏଠି କ୍ୟାମେରା ତାଙ୍କ ହିଁ ଗଛ ତାଙ୍କ ଦୁଇଟା ଗଛ ଉପୁଡ଼ି ପଡ଼ିଛି। ପୁରା ଉଚ୍ଚରୁ ବହୁତ କଷ୍ଟ ଦ୍ୱାରା ରେକର୍ଡ କରାଯାଉଛି। ଆମ ଆର୍ମି ବାଲା ଗିଦ୍ବାସର ଆର୍ମି ପିଙ୍କୁ ଭାଇର ପୁଣି ସେଣ୍ଟିମେଣ୍ଟ ବାଲା ପାଖରେ ଭାଙ୍ଗି ଯାଇଛି ଏଇ ବାତ୍ୟା ଦ୍ୱାରା। ଏବେ ହିଁ ଏଟା ଆମ ଇଲେକ୍ଟ୍ରିକ ବାଲା ଘରକୁ ପହଞ୍ଚିଛୁ। ଏଠି ଲିମ୍ବ ଗଛ କୋଉଠି ଲିମ୍ବ ଗଛ ଭାଙ୍ଗିଲା ଜଣାପଡ଼ିବ। ପାଖରେ ଗଲେ ତାର ଗୋଟେ ଟେକା ପବନର ଭାଙ୍ଗିକି ଉଡ଼େଇକି ରାସ୍ତା ସାଇଡରେ ପଡ଼ିଯାଉ। ପାଗ ବର୍ଷ ସେ ଘର ଘର ଭାଙ୍ଗିଛୁ। ଆଉ
ଘଟିକାରେ କଭର କରିଛନ୍ତି କାହିଁକି ନା ସକାଳ ପର୍ଯ୍ୟନ୍ତ ସେ ୱେଟ୍ କରିପାରିବେ କାହିଁକି ନା ଆମ କିଛି ହେଲ୍ପ ହେଇପାରିବ ବୋଲି ଏଇ ଭିଡ଼ିଓଟାକୁ ଆମେ ସୁଟିଂ କରିବା ପାଇଁ ଚେଷ୍ଟା କରୁଛୁ ରାତି 9 ଘଟିକାରେ। ଆମ୍ବ ଗଛ ରାସ୍ତା ଉପରେ ଭାଙ୍ଗି ଘର ସବୁ ଗଲାଣି ଲାଇନ ତାର ଟେକା ଭାଙ୍ଗିକରି ରାସ୍ତା ରାସ୍ତା ଉପରେ ପଡ଼ିଛି ତାର କ୍ୟାମେରାମ୍ୟାନ ତାର ନ୍ୟାସନାଲ ଆମ ଇଲେକ୍ଟ୍ରି ତାର ରୋଡ ଉପରେ ପୁରା ବ୍ଲକ ହେଇଗଲେ ମୁଁ ଇଲେକ୍ଟ୍ରି ବାଲାକୁ ନିବେଦନ ପ୍ରାର୍ଥନା କରୁଛି ଯେ ଦୟାକରି ଜଲ୍ଦି ଆସି ଏଠି ତାଙ୍କ ପଦକ୍ଷେପ ନିଅନ୍ତୁ। ରାସ୍ତା ପୁରା ବ୍ଲକ ଅଛି ତାଙ୍କ ଘର ଦ୍ୱାର ମଧ୍ୟ ବ୍ଲକ ଅଛି ଗଛ ଭାଙ୍ଗିକରି ତାଙ୍କ ଘରକୁ ଯୋଉ ତାର ଯାଉଛି ସେ ମଧ୍ୟ ଛିଟିକରି ରୋଡ ଉପରେ ପଡ଼ିଛି 800 ତାର ସହ ରୋଡ ଉପରେ ତାଳ ପକେଇକରି ପଡ଼ିଛି ଭାଙ୍ଗିକରି ଭାଙ୍ଗିକରି ରାସ୍ତା ସାଇଡକୁ ପଡ଼ିଛି ଆଉ ସେଇ ସବୁ ଗଛ ଭାଙ୍ଗିକରି ଏଇଟା ଆମ ସ୍କୁଲ ଯୋଜନା ଆପଣଙ୍କୁ କଭରେଜ କରିକିରି ଆପଣଙ୍କୁ ବିକାଶ ଏବଂ ଆମ ଗାଁ ପିଲାଟି ସବୁ ଆପଣଙ୍କୁ କଭରେଜ କରିକିରି ଭିଡ଼ିଓ ଦେଖାଉଛନ୍ତି। ଥ୍ୟାଙ୍କ ୟୁ। ନିମ୍ବ ଗଛ ଭାଙ୍ଗି ଯାଇଛି ସେ ନିମ୍ବ ଗଛ ବହୁତ ଦୂରରେ ଅଛି କିନ୍ତୁ ତାର ଟେକା ଆସିକରି ଆମ ଟ୍ରାନ୍ସଫର୍ମର ଯୋଉ ଗାଁ ଏଇଠି ସବୁ ଗଛ ନିମ୍ବ ଗଛ ଆମ ସ୍କୁଲ ଗଛ ଏଠି ଭାଙ୍ଗି କରି ଆମ ଟ୍ରାନ୍ସଫର୍ମର ଆସିକରି ପଡୁଛି ତ ଗଛ ସାଇଡରେ ଅଛି ଏସବୁ ମାତ୍ରାରେ ସହଜ ହେଇଛି ସେ ଟ୍ରାନ୍ସଫର୍ମରେ ପଡିଛି ଆଉ ଟ୍ରାନ୍ସଫର୍ମର କଣ କିଛି ତାର ଫାର ଚିହ୍ନିତ କଣ ହେଇଯିବ ଆଉ ବିଦ୍ୟୁତ ବିଭାଗକୁ ଆସିକରି ଚେକ୍ କରନ୍ତୁ ତାପରେ ଏଇ ଲାଇନକୁ ସପ୍ଲାଇ କରନ୍ତୁ। ଥ୍ୟାଙ୍କ ୟୁ। आशा दीदी प्रोफेसर आशा दीदी जमी କ୍ଷେତ୍ରରେ ସବୁ ହେଲ୍ପ କରିବାକୁ ଛାତ୍ର ତାଙ୍କର ନୂଆ ଗଛ ଏବେ ଗଛ ଲଗେଇଲେ ଛୋଟରୁ ବଡ଼ ଏତେ କଷ୍ଟରେ ଲଗେଇଲେ ତାଙ୍କ ଗଛ ପୁରା ଲାଇନ୍ ବାଇ ଲାଇନ୍ ସତେ 38 କିଛି ଜଣା ପଡୁନି ଏଠି ଆମେ ତାଙ୍କ ମାଟି ଯୋଉଟା ରାସ୍ତା ସାଇଡରେ ଅଛି ରାଜପଥ ରାସ୍ତା ସାଇଡରେ ଅଛି ସେ ଗଛ ସେ ଲଗେଇଦେଲେ କିଛି ଛାଇ ମିଳିବ କିଛି ଫଳ କିଛି ଉପକୃତ ହବ ସେ ଗଛ ଦ୍ୱାରା ସେମାନେ କିଛି ପଇସା ପାଇପାରିବେ କିଛି ଉନ୍ନତି ହବ ଗାଁକୁ ସେ ଲଗେଇଦେଲେ ଗଛ ଇଏ ଆମର 1000
ତାଙ୍କ ବଗିଚା ଗୋଟେ 31 ଗଛ ଗଛ ଉଠି ପଡିଛି ମାଟିରୁ ଏତେ ମାତ୍ରାର ବର୍ଷା କଣ ହେଇଛି କିଛି ବାଧା ମିଳୁଛି ରାସ୍ତା ସାଇଡରେ ଭାଙ୍ଗି ଯାଇଛି ନୂଆ ଗଛ ଲଗେଇଥିଲେ ସକାଳୁ ସନ୍ଧ୍ୟାକୁ ଦର୍ଶନରେ ଏଇ ହୋଟେଲ ଗୋଟେ ଖୋଲିଛନ୍ତି ସେଠି ଆମ ଗାଁ ଲୋକ ବାହାର ଲୋକଙ୍କୁ ସବୁ ଟିଫିନ ବ୍ୟବସ୍ଥା କରନ୍ତି ନାସ୍ତା ବ୍ୟବସ୍ଥା କରନ୍ତି ସକାଳୁ 5:30 ଉଠିକି ଆସିକରି ଲୋକ କିଛି ନାସ୍ତା ତାଙ୍କୁ ଯେତେ ହୋଟେଲ ଆଜି ହୋଟେଲ କିଛି ନାହିଁ ଆମେ କାଲି ସକାଳେ କଣ ଖାଇବୁ ଆମେ ଜାଣିନାହାନ୍ତି କିନ୍ତୁ ହୋଟେଲ ଆମ ରାସ୍ତା ସାଇଡରେ ତା ଲେଖା ଭାଙ୍ଗି ରାସ୍ତା ସାଇଡରେ ପଡିଛି ରାସ୍ତା ଅଳ୍ପ ମାତ୍ରାରେ ଭାଙ୍ଗି ଯାଇଛି କିନ୍ତୁ ଗଛଟା ଗଛ ଭାଙ୍ଗିଛି ଗାଁ ଛକ ଆମ ମାଷ୍ଟ୍ରେ ଏଇଠି ଦୋକାନ ଦେଇକି ରଖିଥାନ୍ତି ତାଙ୍କ ମାଷ୍ଟ୍ରେ ଦୋକାନ ତାଙ୍କ ଦୋକାନ ଗଛ ପରିବାର ସମାଧାନ ଥିଲା ଏଟା ନମ୍ବର ଗଛ 27 ଗଛ ଭାଙ୍ଗି ଯାଇଛି ଆମ ଗାଁ ଛକ ଗଛ କାଲି ପୁନେ ଯିବାର ଥିଲା ଆମ ଛକ ଉପରେ ତାଙ୍କ এটা ଆମ ଛକରେ ତାଙ୍କ ଘର ମିଳିଛନ୍ତି ସେ ଆମ ତାଙ୍କ ଦୋକାନ ଥିଲା ତାଙ୍କ ଘର ପାଖରେ ଗଛ ଭାଙ୍ଗି ଯାଇଛି ସେଇଟା ଟିକେ କହିଲେ ପବନ କେବାଡୁ ଆସିଲା ସେ ପବନ ଝଡ଼ ବର୍ଷା ହେଇଗଲା ଭାଇ ମାନେ
40ତମ ଗଛ ଏଠି ଆମ ଲିମ୍ବ ଗଛ ରାଜରାସ୍ତା ମେନ୍ ରୋଡ୍ ଭାଙ୍ଗିକରି ପଡୁଛି ସେ ଆମ କଂଗ୍ରେସ ରାସ୍ତା ମଝିରେ ଗଛ ଭାଙ୍ଗିଗଲେ ଗାଡ଼ି ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ଏଟା ଆମର ଲକ୍ଷ୍ମୀ ବସଷ୍ଟାଣ୍ଡ ଗାଁ ବସ୍ ଷ୍ଟପ୍। ଏଠି ଆମେ ପିଲାମାନେ ଖଟି କରନ୍ତି। ଏଠି ଲାଇଟ୍ ଆମ ସୋଲାର ସିଷ୍ଟମ ଲାଇଟ୍ ସେଇ ମଧ୍ୟ ଭାଙ୍ଗିଯାଇଛି। 2 ମିନିଟର ବ୍ୟବସ୍ଥା ପାଇଁ और कोविड में घरे लंबा वायरस भंग करी हम लंबा आप देखिए थैंक यू। ଆମ ମହୁଲ ଗଛ 43ତମ ଗଛ ଏଠି ଆମ ରାସ୍ତା ସାଇଡରେ ପଡ଼ି ଭାଙ୍ଗି ଯାଇଛି। 43ତମ ଗଛ ଆମେ ଏଟାକୁ ରାତ୍ରି ଏତିକି ହେଇଛି ଯେ ଆମେ ଏଟାକୁ କଭରେଜ କରିପାରିନଥିଲୁ ସରି ବଟ୍ ଏଟା 43ତମ ଗଛ ମହୁଲ ଗଛ ଭାଙ୍ଗି କରି ପଡ଼ିଯାଇଛି। ତା ଡେକା ଏଠି ପଡ଼ିଛି ପୁଣି ସେ ମହୁଲ ଗଛ ମୂଳରେ ପୁଣି ଡେକା ପଡ଼ିଛି। ନାଇଁ ଜଣା ପଡୁଛି ପୋଖରୀ ଯିବା ରାସ୍ତା ଗାମୁଣ୍ଡି ଯୋଉଟା କୁହନ୍ତି ଆମେ ଯୋଉଠି ପୂଜା ପାଠ କରୁଛୁ ଆମ କାଳୀ ପୂଜା ହଉଛି କିଛି ବି ପୂଜା ହଉ ଆମେ ଏଠି ଆସିଥାନ୍ତୁ। ସେଇଠି ଶୁଖିଲା ଗଛ ଗୋଟେ ଉଠିଯାଇଛି ତା ନମ୍ବର ହଉଛି 58 ନମ୍ବର ଗଛ ଭାଙ୍ଗି ଯାଇଛି। 48ତମ ଗଛ ଗାଁର ଆମ ଗାଁ ଦିଆ ଗଛ ତାଙ୍କ ଘରରେ ଗଛ 48ତମ ଗଛ ଭାଙ୍ଗି ଯାଇଛି ଏବଂ ରାସ୍ତା ମଝିରେ ବାଉଁଶ ଗଛ 49 ନମ୍ବର ଗଛ ଶାଗୁଆନ ଗଛ ପାଖରେ ଭାଙ୍ଗି ଯାଇଛି ଏବଂ ଶାଗୁଆନ ଗଛ ନମ୍ବର ହଉଛି 50ତମ ଗଛ ଆମ ହାଫ୍ ସେଞ୍ଚୁରୀ ଗଛ ଆମ ଗାଁର ଭାଙ୍ଗି କରି ଚୁରୁମାର ହେଇକି ଆମ ଦେଖେଇ ଗ୍ରୀନ ବନେଇଥିଲେ ଆମ ଗାଁ ଦାଦା ତାଙ୍କ ଘର ପକେଇବାକୁ ଯାଉଛି ତାଙ୍କ ପିଲା ସବୁ କାମରେ ଯାଇଛନ୍ତି ଆମର ତାଙ୍କ କାମରେ ଏବଂ ତାଙ୍କ ଜଣେ ବୋଲି ଆମ ଗାଁ ଏଇଟା ଆମେ ଲାଷ୍ଟ କଲେଜ କରୁଛି ଦୂରକୁ ଏଇଟା ପଚାପଚି ଗାଁ ମଝିରେ ଆମର 50ତମ ଶାଗୁଆନ ଗଛ ଯୋଉ ଗଛ ଦେଖିପାରୁଛ ଆମ ଭିଡ଼ିଓରେ 50ତମ ଗଛ ଭାଙ୍ଗିକି ରାସ୍ତା ବ୍ଲକ୍ କରିଛି ଆଉ ଆମ ଏଇଟା ବହୁତ ଗାଁ ତାଙ୍କ ମଝା ମଝିରେ ଗଛ ପଡ଼ିଛି। ଥ୍ୟାଙ୍କ ୟୁ।